ପାରାଦୀପର ମଧୁବନସ୍ଥିତ ପୌର କଲ୍ୟାଣ ମଣ୍ଡପଠାରେ ରାଜ୍ୟ ଉପଭୋକ୍ତା ମହିଳା କଲ୍ୟାଣ ମହାସଂଘର କର୍ମ ସମାବେଶ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଦିଲ୍ଲୀର କନଜ୍ୟୁମର କନଫରେନ୍ସ ଅନ୍ ଇଣ୍ଡିଆର ସଂଯୋଜକ ଡକ୍ଟର ଅନନ୍ତ ଶର୍ମା, ସମ୍ପାଦିକା ପ୍ରୀତି ପାଣ୍ଡିଆ, କାଉନସିଲର ପ୍ରଶାନ୍ତ ପଣ୍ଡା ଓ ପାରାଦୀପର ପୌର ଅଧ୍ୟକ୍ଷ ବସନ୍ତ ବିଶ୍ୱାଳ ପ୍ରମୁଖ ଯୋଗ ଦେଇଥିଲେ। ସଚେତନତାର ଅଭାବ ଯୋଗୁଁ ଅନେକ ସମୟରେ ଖାଉଟିମାନେ ଠକାମିର ଶିକାର ହେଉଛନ୍ତି। ସାଧାରଣ ଅଜନଠାରୁ ଆରମ୍ଭ କରି ଚିଟ୍ଫଣ୍ଡ ଏବଂ ସୋସିଆଲ ମିଡ଼ିଆ ଜରିଆରେ ଟଙ୍କା ଲୁଟି ନେବା ଆଦି ଘଟଣା ପ୍ରାୟତଃ ଦେଖାଦେଉଛି। ଆମେ ଗୋଟେ ରାଜ୍ୟସ୍ତରୀୟ କର୍ମୀ ସମ୍ମିଳନୀ, ଉପଭୋକ୍ତା କର୍ମୀ ସମ୍ମିଳନୀ କରିବାର ବ୍ୟବସ୍ଥା କରିଛୁ। ଆମର ଉଦ୍ଦେଶ୍ୟ, ଜଣେ ପୁରୁଷ ସଚେତନ ହେଲେ ସେ ଏକା ହିଁ ସଚେତନ ହେବେ, କିନ୍ତୁ ଯଦି ଜଣେ ନାରୀ ସଚେତନ ହୁଏ, ତା ପରିବାର ସଚେତନ ହେବା ସଙ୍ଗେ ସଙ୍ଗେ ସାରା ତା ପାଖ ପଡ଼ୋଶୀ, ତା ପଞ୍ଚାୟତ, ତା ଜିଲ୍ଲା, ତା ରାଜ୍ୟକୁ ସଚେତନ କରିବା ପାଇଁ ସେ ପ୍ରଚେଷ୍ଟା କରିପାରିବ। ସରକାର ମିଶନ ଶକ୍ତି ନାମରେ ଯେଉଁ ନାରୀମାନଙ୍କୁ ସଶସ୍ତ୍ରୀକରଣ କରିବା ପାଇଁ ଯେଉଁ ପ୍ରୟାସ ନେଇଛନ୍ତି, ତାହା କେବଳ କାଗଜ କଲମରେ ରହୁଛି ବୋଲି ଆମେ ଭାବିଲୁ। ସେପାଇଁ ଆମେ ପାରାଦୀପ ଗୋଟିଏ ବନ୍ଦର ନଗରୀ। ପାରାଦୀପରେ ଦେଶ ରାଜ୍ୟ ବାହାରୁ ଲୋକମାନେ ଆସି କାମ କରୁଛନ୍ତି, ସେମାନେ ନିଜ ବାବଦରେ ସଚେତନ ହେବା ଦରକାର। ଖାଉଟି କହିଲେ କ'ଣ ବୁଝାଯାଏ? ଖାଉଟି କେଉଁ ମାଧ୍ୟମରେ ଶୋଷିତ ହୁଏ, ସେହି ଶୋଷଣରୁ ମୁକ୍ତ କରିବା ପାଇଁ ଆମେ ଚିନ୍ତା କଲୁ ବନ୍ଦର ନଗରୀ ପାରାଦୀପରେ ଗୋଟିଏ ରାଜ୍ୟସ୍ତରୀୟ କର୍ମୀ ମହିଳା କର୍ମୀ ସମ୍ମିଳନୀ କରିବୁ, ଯାହାକି ଆମେ ବିଭିନ୍ନ 200-300 ମହିଳାମାନଙ୍କୁ ଏକଜୁଟ କରି ରାଜ୍ୟ ବାହାରୁ ଗେଷ୍ଟମାନଙ୍କୁ ଡକାଇ ରାଜନୀତି ଠାରୁ ଦୂରରେ ରହି ଆମ ଯେଉଁମାନେ ମହିଳାମାନଙ୍କୁ ଠିକ୍ ଭାବରେ ଆୱାର କରିପାରିବେ ସେହିଭଳି ଗେଷ୍ଟମାନଙ୍କୁ ଡାକି ଆମେ ଏ ସଚେତନା କାର୍ଯ୍ୟକ୍ରମ କରିଛୁ। ସେ ସମୟରେ କିଭଳି ସତର୍କ ରହିବା ଆବଶ୍ୟକ ଏବଂ ଠିକ୍ ବ୍ୟକ୍ତି ବା ଠକ ସଂସ୍ଥା ବିରୁଦ୍ଧରେ କିଭଳି ପଦକ୍ଷେପ ଗ୍ରହଣ କରାଯିବ, ସେହି ସମ୍ପର୍କରେ ସମାବେଶରେ ଆଲୋଚନା କରାଯାଇଥିଲା। ତେବେ ଖାଉଟିମାନଙ୍କୁ ସଚେତନ କରିବା ଏହି ସଂଘର ମୂଳ ଲକ୍ଷ୍ୟ ବୋଲି ଅତିଥିମାନେ ମତବ୍ୟକ୍ତ ରଖିଥିଲେ। ପାରାଦୀପରୁ ବିରଜା ପ୍ରସାଦଙ୍କ ରିପୋର୍ଟ, ଉତ୍କଳ ଖବର।